ଦେଖୁଛନ୍ତି ତ କେମିତି ଗଢ଼ା ଯାଉଛି ଆମ ଦେଶର ଭବିଷ୍ୟତ। ଏମାନଙ୍କ ଭିତରୁ ଆଗାମୀ ଦିନରେ କିଏ ଯେ ଜଣେ ସଫଳ ବ୍ୟକ୍ତି ନ ହେବେ କିଏ କହିବ। ଏମାନଙ୍କ କାନ୍ଧରେ ପରା ଆମ ଦେଶର ଭବିଷ୍ୟ। ସ୍କୁଲ ନୁହେଁ ତ ଭଙ୍ଗା ଚାଳିରେ ହେଉଛି ପାଠପଢ଼ା। ସ୍କୁଲର ନା ସ୍ଥାୟୀ ଗୃହ ଅଛି, ନା ବ୍ଲାକବୋର୍ଡ ଅଛି, ନା ପରିସ୍ରାଗାର ଅଛି, ନା ଖେଳ ପଡ଼ିଆ। କେବଳ ଖାତା କଲମରେ ସୀମିତ ଏହି ବିଦ୍ୟାଳୟଟି ବହୁ ଅସୁବିଧାରେ 21 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏବେ ବି ପ୍ରଶାସନିକ ଅଧିକାରୀଙ୍କର ପାଦ ଏଠାରେ ପଡ଼ିନି। ଘର ବାବଦରେ ପରା ସାର୍ ସେମାନେ କରୁଥିଲେ ଯେ ତାଙ୍କର କ'ଣ କହିଲେ ହେଉଛି ଲ୍ୟାଣ୍ଡ ପାଇଁ ଡିସ୍ପ୍ୟୁଟ୍ ରହିଛି, ଲ୍ୟାଣ୍ଡ କେହି ଦେଇପାରୁନାହାନ୍ତି। ଆଉ ଯଦି ବି ଜାଗେ କରୁଥିଲେ ସେ ଜାଗାଟା ଜଣେ କହିଲା ତାଙ୍କର ଯଦି ଇଏ ପୋଷ୍ଟ ଗୋଟେ ରୁଷିଆ ପୋଷ୍ଟ ଦେବେ ତାହେଲେ ସେ ଜାଗାଟା ତାଙ୍କର ଛାଡ଼ିବେ। ଆମେ ଦାବି ରଖିବୁ ଯେ ତୁରନ୍ତ ଆମ ବିଦ୍ୟାଳୟ ତିଆରି ହେଲେ ଆମେ କିଛି ଉପକୃତ ହେବୁ। ମୁଁ ମାନେ ଏଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ଏ ସ୍କୁଲକୁ ଆସିବାକୁ ମୋତେ ଇଚ୍ଛା ବି ହେଉନି। କାହିଁକି ମୁଁ ଏ ଗାଁର ଲୋକ ବୋଲି ମୁଁ ଏଣୁ ଅନୁଷ୍ଠାନ ଆସୁଛି, ନହେଲେ ମୁଁ ଏ ଅନୁଷ୍ଠାନ ମାଡ଼ନ୍ତି ନାହିଁ। ଏତେ ଦୁଃଖ କେତେବେଳେ ବସାପୁ ଆସୁଛି ତ କେତେବେଳେ ଆମର ପିଲା ଗୋଟେ ଖେଳିବା ପାଇଁ ତାଙ୍କର ଜାଗା ନାହିଁ, ଖାଲି ସବୁ ସେଇଠି ଗୋଟେ କ୍ଲାସ୍ରେ ଗୋଟେ ଏକାଠି ବସିକି ଯେଉଁ ପଢ଼ୁଛନ୍ତି ବହୁତ ହଇରାଣ ହେଉଛନ୍ତି। ଗୋଟେ କ୍ଲାସ୍କୁ ପଢ଼େଇଲେ ଆର କ୍ଲାସ୍ ଛୁଆ ବି ସେ ବି ଶୁଣୁଛନ୍ତି, ତେଣୁ ପଢ଼ିବାରେ ଆମର ବହୁତ ଅସୁବିଧା ହେଉଛି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ପଞ୍ଚାୟତର ବାରପୌଟିଆ ଗ୍ରାମର। 40-50 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏହି ଚାଟଶାଳୀଟି 2009 ପ୍ରାଇମେରୀ ସ୍କୁଲଟିଏ ପାଇଁ କାମର ଶୁଭାରମ୍ଭ ହୋଇଥିଲା। ମାତ୍ର 15 ବର୍ଷ ବିତିଗଲାଣି, କିନ୍ତୁ ସ୍କୁଲର କୌଣସି ଉନ୍ନତି ହୋଇନାହିଁ କି ବିଓଙ୍କ ଦେଖାଦର୍ଶନ ନାହିଁ। ଛାତ୍ରଛାତ୍ରୀଙ୍କ ଗୃହ କେମିତି ଶୀଘ୍ର ହେବ ଏବଂ ଆମେ ଭଲରେ ପାଠ ପଢ଼ିପାରିବୁ ବୋଲି ପ୍ରକାଶ କରିଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଆମ ସ୍କୁଲ ଘର ତିଆରି ହେଇନି, ଏମିତି ଚାରି ଘରେ ପଢ଼ୁଛନ୍ତି, ହେଲେ ଆମର ପାଇଁ ବହୁତ ବି ଅସୁବିଧା ହେଉଛି, ଛୁଆମାନଙ୍କର ବି ବହୁତ ଅସୁବିଧା ହେଉଛି। ହେଲେ ସ୍କୁଲ ଘରଟା ତୁରନ୍ତ ତିଆରି ହେଲେ ଛୁଆମାନେ ଟିକେ ଉପକୃତ ହେଇପାରିବେ। ଆମର ଶୀଘ୍ର ସ୍କୁଲ ଘର ତିଆରି କର, ଖେଳ ପଡ଼ିଆ ବି ଗୋଟେ ତିଆରି କର, ବର୍ଷାରେ ଭିଜୁଛି ଆଉ ଏଠି ଜାଗା ବି ନାହିଁ ବଲ୍ ଖେଳିବାକୁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଏହି ସ୍କୁଲ ଉପରେ ନଜର ପଡୁଛି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଗୃହଟିଏ ନିର୍ମାଣ ହେଉଛି। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।